ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ଗରିବ ମା ଭଉଣୀଙ୍କ ଘରେ ଉଜ୍ଜ୍ୱଳା ଗ୍ୟାସ୍ ସିଲିଣ୍ଡର ଉଜ୍ଜ୍ୱଳାର ଯୋଜନା ମାଗଣାରେ ଦେଇକରି ତାଙ୍କ ମୁହଁରେ ହସ ଫୁଟେଇ ପାରିଛନ୍ତି ଏବଂ ମା ଭଉଣୀମାନେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି, ଖୁସି ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ଭଳିଆ ପ୍ରଧାନମନ୍ତ୍ରୀଙ୍କୁ ପାଇକରି। ଏହି କଥାରେ ଈର୍ଷାନ୍ୱିତ ହୋଇ ବିଜୁ ଜନତା ଦଳ କିଛି ମିଥ୍ୟା ତଥ୍ୟ ରଖିକରି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତି କରିବାକୁ ଅପଚେଷ୍ଟା କରୁଛନ୍ତି। ପ୍ରଥମେ ତ ମୁଁ ତାଙ୍କ କ୍ଲାରିଫିକେସନ୍ ପାଇଁ ଟିକେ ଜଣାଇ ଦେଉଛି ଯେ ବିନା ହୋମୱାର୍କରେ ପ୍ରେସ୍ କନଫରେନ୍ସକୁ ଆସିଲେ କ'ଣ ହୁଏ। ସିଏ କହିଲେ ଯେ ଉଜ୍ଜ୍ୱଳା ଯୋଜନାରେ ଭାରତବର୍ଷରେ 5 କୋଟି ମହିଳାଙ୍କୁ ଦିଆହେଇଛି ଗ୍ୟାସ୍, ତାଙ୍କ ଅବଗତି ନିମନ୍ତେ ଏବଂ ଓଡ଼ିଶାବାସୀ ଜାଣିବା ନିହାତି ଆବଶ୍ୟକ ଯେ ସେଇଟା 5 କୋଟି ନୁହେଁ, ଏବେ ବଢ଼ିକିରି 5,80,00,000ରେ ସେ ସଂଖ୍ୟା ଯାଇକି ପହଞ୍ଚିଲାଣି। ଆଜି ଯାଙ୍କେ ଓଡ଼ିଶାରେ 35,31,000 ହିତାଧିକାରୀ ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସ୍ ପାଇବାରେ ସଫଳ ହୋଇଛନ୍ତି। ପବିତ୍ର ବିଧାନସଭାରେ ସେପ୍ଟେମ୍ବର 5, 2018 ଉତ୍ତର ରଖିଥିବା ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଖାଉଟି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଉତ୍ତର ମୁଁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଏଥିରେ ସେ କହୁଛନ୍ତି ଯେ ମାର୍ଚ୍ଚ 31, 2018 ସୁଦ୍ଧା 23,335 ହିତାଧିକାରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ପାଇଥିଲେ ଏବଂ ସେଥିରୁ 16,42,711 ହିତାଧିକାରୀ ଜୁନ୍, ଜୁଲାଇ, ଅଗଷ୍ଟ 2018 ସୁଦ୍ଧା ରିଫିଲ୍ କରିଛନ୍ତି, ମାନେ 71% ରିଫିଲ୍ କରିଛନ୍ତି ବୋଲି ନିଜେ ରାଜ୍ୟ ସରକାରଙ୍କର ବିଜୁ ଜନତା ଦଳର ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରୁଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ତାଙ୍କର ସରକାର ଆଉ ତାଙ୍କ ଦଳ ଭିତରେ କୌଣସି ତାଲମେଲ ନାହିଁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୋଟେ ପ୍ରକାର କଥା କହିଲେ ଏବଂ ମହିଳା ମୋର୍ଚ୍ଚା ତାଙ୍କର ଆଉ ଗୋଟେ ପ୍ରକାର ତଥ୍ୟ ଓଡ଼ିଶାବାସୀଙ୍କ ଆଗରେ ପ୍ରଦାନ କରୁଛି। କେବଳ କେନ୍ଦ୍ର ପେଟ୍ରୋଲିୟମ ଓ ଗ୍ୟାସ୍ ମନ୍ତ୍ରୀ ଯିଏ ଏତେ ସଫଳ ହୋଇଛନ୍ତି ଗ୍ୟାସ୍ ବାଣ୍ଟିବାରେ ଆଉ ଏତେ ଟ୍ରାନ୍ସପରେଣ୍ଟ ଭାବରେ ଘରେ ଘରେ ଗ୍ୟାସ୍ ପହଞ୍ଚିଛି, ଠିକ୍ ହିତାଧିକାରୀ ପାଖରେ ପହଞ୍ଚିଛି ଆଉ ଭଲ ଭାବରେ ସ୍ମୁଥଲି ସିମ୍ଲେସ୍ଲି ଏ ଯୋଜନାର ପରିକଳ୍ପନା ଏବଂ ପରିଚାଳନା ହେଉଛି, ଏଇଟା ବିଜୁ ଜନତା ଦଳର ହଜମ ହେଉନି, ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ତୃତୀୟ କଥା, ବେନିଫିସିଆରି ଚୟନ ବା ହିତାଧିକାରୀ ଚୟନକୁ ନେଇକି ତାଙ୍କର ବିଜୁ ଜନତା ଦଳ ମହିଳାମାନେ ପ୍ରଶ୍ନ ଉଠାଇଛନ୍ତି। ହିତାଧିକାରୀ ଚୟନ SECC ଲିଷ୍ଟ ଅନୁସାରେ ହେଇଛି, ଯେଉଁଟା ହେଉଛି ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍। ଏ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ନିଜେ ରାଜ୍ୟ ସରକାର ହିଁ ତିଆରି କରିଥାନ୍ତି, ତେଣୁ ଯେଉଁ ତଥ୍ୟ ନବୀନ ବାବୁ ଦେଲେ ସେଇ ତଥ୍ୟ ଉପରେ ହିତାଧିକାରୀ ଚୟନ ହେଲା। ପୁଣି ଏବେ ଆପଣ କହୁଛନ୍ତି ଯେ ଠିକ୍ ହିତାଧିକାରୀକୁ ମିଳିଲାନି, ତେଣୁ ଯଦି ଭୁଲ ଥିବ, ତ୍ରୁଟି ଥିବ, ତାହେଲେ ଆପଣଙ୍କର ଚୟନ ପ୍ରକ୍ରିୟାରେ ତ୍ରୁଟି ଥିବ। କିନ୍ତୁ ଦେଖନ୍ତୁ ଯେ କେନ୍ଦ୍ର ସରକାର, ମୋଦିଙ୍କ ସରକାର କେତେ ଉଦାରବାଦୀ, ତାଙ୍କୁ ବି ଅନୁଭବ ହେଲା ଯେ ବୋଧେ SECC ଲିଷ୍ଟ ଦ୍ୱାରା କେବଳ ଯାଇ ସବୁ ଗରିବ ଲୋକଙ୍କୁ ଆମେ ଛୁଇଁ ପାରୁନେ, ସେଇଥିପାଇଁକି SECC ଲିଷ୍ଟ ସହିତ ଆହୁରି 7ଟି ବର୍ଗଙ୍କୁ ୟା ଭିତରେ ସାମିଲ କଲେ। କିଏ ସେମାନେ? ସେମାନେ ହେଲେ ଅନ୍ନପୂର୍ଣ୍ଣା ଅନ୍ତୋଦୟ କାର୍ଡ଼ ଯେଉଁମାନେ ହିତାଧିକାରୀ ଯେଉଁମାନେ ଥିବେ, ସବୁ SC, ସବୁ SC, ସବୁ ପଛୁଆ ବର୍ଗ, ସବୁ ଜଙ୍ଗଲ ଅଧିବାସୀ, ସବୁ ଚା ବଗିଚା ଏବଂ ପୂର୍ବତନ ଚା ବଗିଚାରେ କାମ କରୁଥିବା ଟ୍ରାଇବ୍, ଏବଂ ଯେଉଁ ଲୋକମାନେ ଦ୍ୱୀପ ଏବଂ ଦ୍ୱୀପପୁଞ୍ଜରେ ରହୁଥିବେ, ଏ ସବୁ ଲୋକଙ୍କୁ SECC ସହିତ ୟା ଏମାନଙ୍କୁ ବି ଅନ୍ତର୍ଭୁକ୍ତ କରାହେଲା ଯେ ଏମାନେ ଉଜ୍ଜ୍ୱଳାରେ ମାଗଣା ଗ୍ୟାସ୍ ପାଇପାରିବେ। ଚତୁର୍ଥ କଥା, ଆପଣ ଆପତ୍ତି ଉଠାଇଛନ୍ତି ଯେ ଉଜ୍ଜ୍ୱଳା ଯୋଜନା ଭାରତୀୟ ଜନତା ପାର୍ଟିର ନେତାମାନେ ବାଣ୍ଟିଲେ, ସେଇଟା ବିଜୁ ଜନତା ଦଳର ସ୍ଥାନୀୟ ପ୍ରତିନିଧିମାନେ ବାଣ୍ଟି ପାରିଲେ ନାହିଁ, ତାଙ୍କୁ ଡକା ହେଲା ନାହିଁ, ଆଉ ତେଲ କମ୍ପାନୀମାନେ ତାଙ୍କ ଡିଲର ଥ୍ରୁରେ ଏଗୁଡ଼ାକ ସବୁ ବଣ୍ଟନ କରିଛନ୍ତି। ମୁଁ ୟାକୁ ସିଧାସଳଖ ଖଣ୍ଡନ କରିବାକୁ ଚାହୁଁଛି ଏବଂ ତାଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ଯେତେବେଳେ ଆପଣଙ୍କ ଜନପ୍ରତିନିଧିଙ୍କୁ ଡକା ହେଇଥିଲା ଆପଣମାନେ ସେଠିକି ଆସିନଥିଲେ। ସମ୍ବଲପୁରରେ ସମ୍ବଲପୁରର ସାଂସଦ କ'ଣ ପାଇଁ ଆସିଲେନି ଉଜ୍ଜ୍ୱଳା ବଣ୍ଟନ କାର୍ଯ୍ୟକ୍ରମକୁ?
ସେ ପ୍ରଶ୍ନର ଉତ୍ତର ତ ବିଜୁ ଜନତା ଦଳ ଦେବ, ସେ ପ୍ରଶ୍ନର ଉତ୍ତର ଆମେ ଦେବୁନି। ଯେଉଁ ମହିଳା ମୋର୍ଚ୍ଚା ବିଜୁ ଜନତା ଦଳର ଆମକୁ ଏ କଥା ପଚାରୁଛନ୍ତି, ଦୟାକରି ଆପଣଙ୍କର ଦଳୀୟ ମୁଖିଆଙ୍କୁ ଏ ପ୍ରଶ୍ନ ପଚାରନ୍ତୁ। ଯେତେବେଳେ ଉଜ୍ଜ୍ୱଳା ବଣ୍ଟନ ହେଉଥିଲା ସେତେବେଳେ ତାଙ୍କ ଦଳର ସାଂସଦ ଏଥିରୁ କାହିଁକି ନିଜକୁ ବଞ୍ଚିତ ରଖିଲେ, କ'ଣ ପାଇଁକି ସେ କାର୍ଯ୍ୟକ୍ରମରେ ସାମିଲ ହେଲେ ନାହିଁ। ପଞ୍ଚମ କଥା, ଲୋକ ରିଫିଲ୍ କରିପାରୁନାହାନ୍ତି ବୋଲି ଆପଣ କହୁଛନ୍ତି। 71% ଲୋକ ଓଡ଼ିଶାରେ ରିଫିଲ୍ କରିପାରୁଛନ୍ତି ବୋଲି ଆପଣଙ୍କର ବିଭାଗୀୟ ମନ୍ତ୍ରୀ ଉତ୍ତର ରଖୁଛନ୍ତି। ଆଉ ଆମର ବି ଆଶା ଯେ 100% ରିଫିଲିଂ ହେଉ। ଯଦି ହେଇପାରୁନାହିଁ, ସମସ୍ତେ ତ ଆଉ ପ୍ରମିଳା ମଲ୍ଲିକ କି ପ୍ରତାପ ଦେବ ନୁହନ୍ତି ନା, ତାଙ୍କ ଘରେ ଡାଲି ବାଲି ପଇସା ପଶି ନାହିଁ। ତେଣୁ ସାଧାରଣ ଓଡ଼ିଆ ଲୋକ ଗଣ୍ଡେ ଖାଇକିରି, ଭାତ ଗୋଟେ ତିଅଣ ଖାଇକିରି କେମିତି କାମକୁ ବାହାରିବ, କେମିତି ଅଳ୍ପ ଗ୍ୟାସରେ ତା'ର ରୋଜି ମେଣ୍ଟେଇବ, ସେଇ ଚିନ୍ତାରେ ଥାଏ। ଆଉ ଯଦି 18 ବର୍ଷ ଶାସନ କଲା ପରେ ଓଡ଼ିଆ ମା ଭଉଣୀକୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ଏତିକି କରିପାରିନାହାନ୍ତି ନବୀନ ବାବୁ ଯେ ସେମାନେ ଧଡ଼ାଧଡ଼ ଗ୍ୟାସ୍ ରିଫିଲିଂ କରିବେ, ତା ପାଇଁ କିଏ ଦାୟୀ? ଯେଉଁ ସରକାର 18 ବର୍ଷ 19 ବର୍ଷ ହେବ ଏ ରାଜ୍ୟକୁ ଶାସନ କରିଛି, କେବଳ ସେମାନେ ହିଁ ଏ ଉତ୍ତର ରଖିବା କଥା। କ'ଣ ପାଇଁକି ଆଶାନୁରୂପ ଓଡ଼ିଆ ମା ଭଉଣୀମାନେ ଗ୍ୟାସ୍ ସିଲିଣ୍ଡର ରିଫିଲିଂ କରିପାରୁନାହାନ୍ତି? ବନ୍ଧୁଗଣ, ମୁଁ ଶେଷରେ ଏତିକି ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଯେ ଉଜ୍ଜ୍ୱଳା ଯୋଜନା ଗୋଟେ ଅତି ଉଚ୍ଚ ଧରଣର ଯୋଜନା, ଯାହାର କେବଳ ପରିକଳ୍ପନା ନୁହଁ, ପରିଚାଳନା ମଧ୍ୟ ଅତି ସ୍ୱଚ୍ଛ ଭାବରେ ହେଉଛି, ଟ୍ରାନ୍ସପେରେଣ୍ଟ ୱେରେ ହେଉଛି। ଯିଏ ଯେଉଁଭଳିଆ ଚଷମା ପିନ୍ଧିବ ତାକୁ ଦୁନିଆଟା ସେଭଳି ଦେଖାଯିବ। ଯେହେତୁ ବିଜୁ ଜନତା ଦଳର ସବୁ ଯୋଜନାରେ ହେରଫେର ରହିଛି, 2 ନମ୍ବରୀ କାରବାର ରହିଛି, ଯେମିତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀ ବାହାରିକି କହୁଛନ୍ତି ଯେ ନାହିଁ ଆମେ ନାହୁଁ, ଆମେ ସୁବିଧା ପାଇନୁ, ଆମ ଫଟୋ କେମିତି ପେପରରେ ଛାପିଲା, ସେ ଭାବୁଛନ୍ତି ବୋଧେ କେନ୍ଦ୍ର ସରକାରଙ୍କର ବି ସବୁ ଯୋଜନା ସେମିତି। ଆପଣଙ୍କର ମନେ ଥିବ, ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଖୋଲା ଆହ୍ୱାନ କରିଥିଲେ ଯେ ଚାଲନ୍ତୁ ଓଡ଼ିଶାର ଉଜ୍ଜ୍ୱଳା ହିତାଧିକାରୀ ଯେକୌଣସି ଘରକୁ ଯିବା, ଆପଣ ବାଛିବେ ଅଞ୍ଚଳ, ଆପଣ ବାଛିବେ ନିର୍ବାଚନ ମଣ୍ଡଳୀ, ଆପଣ ବାଛିବେ ହିତାଧିକାରୀର ଘର, ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକୁ ବି ଯିବା, ସେଇଠି ଆମେ ଉଜ୍ଜ୍ୱଳା ହିତାଧିକାରୀ ଭଉଣୀ ଘରେ ତା ହାତରୁ କପେ ଚା ଟିଏ ପିଇବା। ଏ କଥାକୁ ନବୀନ ବାବୁ ଏବେ ଯାଏଁକେ ସ୍ୱୀକାର କରିନାହାନ୍ତି। ଏଇ ଆହ୍ୱାନକୁ ନିଜେ ଉତ୍ତର ନ ରଖିକିରି ତାଙ୍କ ଦଳର ମହିଳା ମୋର୍ଚ୍ଚା ପଛରେ ଲୁଚି ତାକୁ ମିଛ ତଥ୍ୟ ଧରେଇ ବିଚାରା ତାଙ୍କୁ ବଳି ପକାଉଛନ୍ତି। ମୁଁ ଆଉ ଥରେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ଆମ ସହିତ ଚାଲନ୍ତୁ, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆପଣଙ୍କୁ ନେଇକିରି ଆପଣଙ୍କ ଚଏସ୍ର ହିତାଧିକାରୀ ଘରେ ଚାହା ପିଲେଇକି ଆସିବ, ତାପରେ ଆପଣ ଜାଣିବେ ଉଜ୍ଜ୍ୱଳା ଯୋଜନା ସଫଳ କି ନାହିଁ। ଧନ୍ୟବାଦ।